ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ସିହିନି ପଞ୍ଚାୟତ ଭାତପଡ଼ା ଗାଁର ଦିଲୀପ କୁମ୍ଭାରଙ୍କୁ ଘରୁ ତାଙ୍କ ଜ୍ୱାଇଁ ପର୍ଶୁରାମ ଟାଣ୍ଡିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପର୍ଶୁରାମଙ୍କ ଶ୍ୱଶୁରଙ୍କ ଘର ଲୋକେ ତାଙ୍କୁ ହତ୍ୟା କରିଥିବା ମୃତକଙ୍କ ବାପା କୁଞ୍ଜବନ ଟାଣ୍ଡି ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଚାରିଦିନ ବିତି ଯାଇଥିଲେ ବି ପୁଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନେବା କି କାହାରିକୁ ଗିରଫ କରିନଥିବାରୁ ଅସନ୍ତୋଷ ପ୍ରକାଶ କରି କଣ୍ଟାବାଞ୍ଜି ଥାନା ଖଗସା ଗାଁର ମହିଳା ଓ ପୁରୁଷ ବେଲପଡ଼ା ଥାନା ଘେରାଉ କରିଥିଲେ। ପୁଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଅଭିଯୋଗ କରିଥିଲେ। ଏଥିସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଆଜିର ଥାନା ଘେରାଉରେ ମୃତକଙ୍କ ପରିବାର ଲୋକେ ସମେତ ବହୁ ସଂଖ୍ୟକ ଲୋକେ ଥାନାରେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ କୌରୀ ଶଙ୍କର ବରିହାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।